ପୁଣି ଚର୍ଚ୍ଚାରେ ଭାରତର କୋଭାକ୍ସିନ୍। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଟିକା କୋଭାକ୍ସିନ୍। ଆମେରିକାରେ କୋଭାକ୍ସିନ୍ ଟିକାର ପ୍ରଶଂସା, ଡାକ୍ତର ଆନ୍ଥୋନି ପାଉଚିଙ୍କ ପ୍ରଶଂସା। 617 ଭ୍ୟାରିଏଣ୍ଟକୁ କରିପାରେ ନିଷ୍କ୍ରିୟ, ଆମେରିକା ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କ ସୂଚନା। ପୁଣି ଚର୍ଚ୍ଚାରେ ଭାରତର କୋଭାକ୍ସିନ୍ ଟିକା। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାକୁ ନେଇ ଆମେରିକା ବି ଚକିତ। କରୋନା ଭୂତାଣୁର 617 ପ୍ରକାର ଭ୍ୟାରିଏଣ୍ଟକୁ ଏହା ନିଷ୍କ୍ରିୟ କରିବାର ରଖିଛି କ୍ଷମତା। ଆମେରିକାର ସ୍ୱାସ୍ଥ୍ୟ ଅଧିକାରୀମାନେ ଏହି ଟିକାର ପ୍ରଶଂସା କରିଛନ୍ତି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ରହିଛି ଅସୀମ କ୍ଷମତା, ଏହା କହିଛନ୍ତି ଆମେରିକାର ମୁଖ୍ୟ ଚିକିତ୍ସା ପରାମର୍ଶଦାତା ଡାକ୍ତର ଆନ୍ଥୋନି ପାଉଚି। ଭାରତର ଏହି ଭ୍ୟାକ୍ସିନ୍ ପ୍ରଥମରୁ ହିଁ ଚର୍ଚ୍ଚାରେ ରହିଆସିଛି। ଏହି ଭ୍ୟାକ୍ସିନ୍କୁ ନେଇ ଅନେକ ଆଲୋଚନା ଓ ପର୍ଯ୍ୟାଲୋଚନା ହୋଇଥିଲା। ଏହା କରୋନାକୁ ମାତ୍ ଦେବାରେ ସକ୍ଷମ କି ନାହିଁ ବୋଲି ଅନେକ ସନ୍ଦେହ କରିଥିଲେ, କିନ୍ତୁ ଏହି ସନ୍ଦେହକୁ ଦୂରୀଭୂତ କରିଛନ୍ତି ଆମେରିକାର ହ୍ୱାଇଟ୍ ହାଉସ୍ର ମୁଖ୍ୟ ଡାକ୍ତର ପାଉଚି। ଏହା ବ୍ରିଟେନ୍ର କୋଭିସିଲ୍ଡକୁ ମଧ୍ୟ ପଛରେ ପକାଇଛି। ପାଉଚି ଆହୁରି ମଧ୍ୟ କହିଛନ୍ତି ଯେ କୋଭାକ୍ସିନ୍ କରୋନାର 617 ପ୍ରକାର ଭ୍ୟାରିଏଣ୍ଟକୁ ନିଷ୍କ୍ରିୟ କରିବା ସହ ଆମ ଶରୀରର ଆଣ୍ଟିବଡିକୁ ଶକ୍ତିଶାଳୀ କରିଥାଏ। ଏହି ଭ୍ୟାକ୍ସିନ୍ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଶିଖାଇଥାଏ ଯେ କିଭଳି କରୋନା ଭୂତାଣୁ ସହ ମୁକାବିଲା କରିହେବ। ଭାରତରେ କରୋନାକୁ ନେଇ ଯେଉଁ ସ୍ଥିତି ଉପୁଜିଛି, ସମସ୍ତଙ୍କୁ ଟିକା ନେବା ଜରୁରୀ ବୋଲି ଆମେରିକାର ସ୍ୱାସ୍ଥ୍ୟ ପରାମର୍ଶଦାତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।